କହିବେ ପିଙ୍କି କହ ପିଙ୍କି କହ ଆପଣ ବ୍ରେନ୍ ଡେଭଲପମେଣ୍ଟ ଟ୍ରେନିଂ ବିଷୟରେ କେଉଁଠୁ ଜାଣିଲେ? ଆଜ୍ଞା, ଏଠୁ ଆମର ଗୋଟେ ଛୁଆ ଗଲା, ତାପରେ ଆମେ ଜାଣିଲୁ ଆଉ। ତୁମ ନାଁ? ମୋର ନାମ ସମରଜିତ କର। କେଉଁ କ୍ଲାସ୍ରେ ପଢ଼ୁଛ? ସପ୍ତମ। କେଉଁ ସ୍କୁଲରେ ପଢ଼ୁଛ? ଜାଡ଼ିବଲଦା ହାଇସ୍କୁଲ। ପିଙ୍କ, ତୁମେ ସେ ଏ ତାସ୍ ଚିହ୍ନଟ କରିପାରିବ? ଏଇଟା ତାସ୍ ଦିଆହେଉଛି, ତୁମେ ଦେଖ କଲର୍ ଏବଂ ନମ୍ବର। ସାହିତ୍ୟ କୁସୁମ। ତା ତଳକୁ କେଉଁ କଲର୍ ଅଛି? ୟେଲୋ। ଆଉ ପିକ୍ଚର କ'ଣ ଅଛି? ଗୋଟେ ଝିଅ ପିଲାଟା, ଗୋଟେ ପୁଅ ପିଲାଟା, ଫୁଲ ଫୁଲ। କେତେ ରଙ୍ଗ ଫୁଲ କଲର୍ ଫୁଲ ଅଛି? ପ୍ରତିଦିନ କେମିତି ଅଭ୍ୟାସ କରୁଛ? ପ୍ରଥମେ 4:30 5:30 ଭିତରେ ଉଠୁଛି, ବିନା ମୁହଁଧୁଆରେ ଜିରା ପାଣି ପିଉଛି, ତା'ପରେ ମେଡ଼ିଟେସନରେ ବସିକି ପ୍ରାକ୍ଟିସ କରୁଛି। ଆଚ୍ଛା, ଏଇ ପ୍ରାକ୍ଟିସ ପରେ ଯେଉଁ ପାଠ ପଢ଼ୁଛୁ ନା? ଆଜ୍ଞା। ସେଥିରେ କ'ଣ ଉନ୍ନତି ପରିଲକ୍ଷିତ ହେଇଛି? ଯେଉଁ ବିଷୟଟାକୁ ମୁଁ 20 ଅଧଘଣ୍ଟା କରିଥିଲି, ତେବେ ତାକୁ 2 ମିନିଟ 3 ମିନିଟରେ ଶିଖୁଛି। ମନେ ରହୁଛି? ଆଜ୍ଞା। ପୋଜିସନ୍ କ'ଣ ଚେଞ୍ଜ ହେଇଛି ପାଠପଢ଼ାରେ? ସ୍କୁଲରେ କେମିତି ନମ୍ବର ଅଧିକ ରହିଛି ନା? ଆଜ୍ଞା। କେତେ ରହିଛି? ଆଗରେ 70, ଏବେ 80 କିମ୍ବା 85 ରହୁଛି। ଧନ୍ୟବାଦ। ମ୍ୟାଡ଼ାମ ଆପକା ଇଣ୍ଟ୍ରୋଡକ୍ସନ ଥୋଡ଼ା ବତାଇଏ, ପରିଚୟ ବତାଇଏ। ମେରା ନାମ ପିଙ୍କି କରେ। ହଁ ବତାଇଏ, ଆପକା ବେଟି ୟେ ତାଲିମ କବ ସେ ଲେ ରହି ହେ? ଅକ୍ଟୋବର ମହିନା ସେ। ଆଚ୍ଛା, ଉସକେ ବାଦ କୁଛ ପରିବର୍ତ୍ତନ ଆପକୋ ମିଲା ହୋ ରହା ହେ? କୁଛ ପଢ଼ାଇ ମେ ହୋ ୟା ପଢ଼ାଇ ମେ ହୋ ରହା ହେ? ହୋ ରହା ହେ। ହାଁ ଜି। କିତନା ପରସେଣ୍ଟେଜ କୁଛ ଇମ୍ପ୍ରୁଭମେଣ୍ଟ ହୁଆ ହେ ବେଟି? ବତାଓ କିତନା ପରସେଣ୍ଟେଜ ରଖ ରହି ଥି ପହେଲେ, ଆପ କିତନା ରଖ ରହି ହୋ? ପହେଲେ 70 ରଖ ରହି ଥି, ଏବେ 80% ରଖ ରହି ହୋ। ଆଗେ ଓର ବି ବଢ଼ନେ କା ଚାନ୍ସ ହେ? ପଢ଼ାଇ ମେ ଅଚ୍ଛା ସେ ମନ ଲାଗ ରହା ହେ କି ନାହିଁ? ଲାଗ ରହା ହେ? ये आँख बंद करके सारे एक्टिविटीज रोज करते हो? डेली करते हो? मैडम ये डेली करती है जी, प्रैक्टिस करती है। आप भी साथ में रहते हैं? रहते हैं साथ में। रहते हैं? आपको भी मजा आता है? नहीं आता है? आता है। आता है? अच्छा करती है। इसका मतलब ये ट्रेनिंग में आप खुश है जी? ठीक है, चलिए बहुत बढ़िया। सर अपन को ना डे कोई वे ऋषिनाथ महंत ଆପଣ ବୋଧେ ପଡ଼ୋଶୀ ଅଛନ୍ତି? ନାତି ନାହିଁ, ଇଏ ଯେଉଁ ଇଏ ଆପଣଙ୍କର ପଡ଼ୋଶୀ ନା ଯିଏ ବସିଛନ୍ତି? ଆଚ୍ଛା, ଏଇ ଯାଙ୍କର ପାଠପଢ଼ାରେ କିଛି ଉନ୍ନତି ଘଟିଛି? ଉନ୍ନତି ହେଇଛି ସୁଇଟି ରହେ। ଆଉ କ'ଣ ହେଇଛି ଟିକେ କୁହନ୍ତୁ। ସେ ତ ଭଲ ପଢ଼ୁଛି ଏବେ ଆଜ୍ଞା, ଆଗରୁ ଟିକେ ଥିଲା ଆଜ୍ଞା, ଏବେ ଭଲ ମନ ଲଗେଇକି।